ମରଣ ସହିତ ସଂଘର୍ଷ କରୁଛନ୍ତି ଦୁର୍ଯ୍ୟୋଧନ। ପାରାଲିସିସ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ ତାଙ୍କୁ କରିଦେଇଛି ଅକର୍ମଣ୍ୟ। ତିନି ବର୍ଷ ହେବ ସେ ରୋଗ ଶଯ୍ୟାରେ ପଡ଼ି ରହି କରୁଛନ୍ତି ରୋଗ ସହ ସଂଗ୍ରାମ। ଦୁର୍ଯ୍ୟୋଧନ ମଲ୍ଲିକ ଘରର ରୋଜଗାର କହିଲେ ସେ ମୂଲ ଲାଗିଲେ ଘରେ ଚୁଲି ଜଳୁଥିଲା, ବାସସ୍ଥାନ କହିଲେ ଗୋଟିଏ ମାଟି ଘର ଯାହା ଆଜିକୁ ତିନି ବର୍ଷ ତଳେ ଫନି ବାତ୍ୟାରେ ଭାଙ୍ଗିଯାଇଛି। ବର୍ତ୍ତମାନ ଜରି ପାଲ ଘେରା ହୋଇଥିବା ଏହି ଭଙ୍ଗା ଘର ମୌଳିକ ପରିବାରର ସାହା ଭରସା। ମେଡିସିନ ଦେଇଥିଲେ, ପଇସା ପତ୍ର ହେଲା ନା, ମେଡିସିନ ଅଭାବ ହେଲା, ଆଉ ବାପା ଆଉ ହେଇପାରିଲେନି, ପଡ଼ିଯାଇଛନ୍ତି ଘରେ। ଭାଇ ତ ଛୋଟିଆଟି 17 ବର୍ଷର ଭାଇ ଯାଇକି ରଡ଼ କାମ କରୁଛନ୍ତି, ବାପାଙ୍କ ମେଡିସିନ ଖର୍ଚ୍ଚ ଉଠାଉଛନ୍ତି, ଆଡ଼େ ଦେଖିଲା ଘର ଭୁକିଲା। ଟିକେ ସରକାରଙ୍କ ଆପତ୍ତି ଜଣାଉଛି, ମୋ ଭାଇକି କିଛି ସାହାଯ୍ୟ କରନ୍ତୁ ଆଉ ମୋ ବାପାଙ୍କୁ ଏ ବିପଦରୁ ରକ୍ଷା କରନ୍ତୁ। ସିଏ ହେଉଛି ବହୁତ ଅଭାବ ଲୋକ, ଚାଷବାସ କରିପାରିଲା ନା, ପାରାଲିସିସ୍ରେ ପଡ଼ିକି ରହିଲା, ଖାଇବାକୁ ପାଇଲା ନା, ପଳେ ଆମ ଘର ପାଖ ଲୋକ, ଆମେ ତାକୁ ସାହାଯ୍ୟ କରିବୁ, କେତେ ସାହାଯ୍ୟ କରିବୁ? ସରକାର ଲୋକ କେହି ସାହାଯ୍ୟ କରିଦେଉନାହାନ୍ତି। ଛୋଟ ପିଲାଟା, ଦୁଇଟି ଭଉଣୀ, ଗୋଟିଏ ବାହାରେ ଜୁଆ ଆସି ରହିଛି ତା ପାଖରେ। ସରକାରୀ ସହାୟତା କହିଲେ କେବଳ ଗୋଟିଏ ରାସନ କାର୍ଡ଼, ଯାହା କେବଳ ଦୁର୍ଯ୍ୟୋଧନଙ୍କ ନାଁରେ ଅଛି। ମାତ୍ର ସେହି କାର୍ଡ଼ ଅଚଳ କହିଲେ ଭୁଲ ହେବ ନାହିଁ, କାରଣ ରାସନ ଆଣିବାକୁ ଗଲେ ଆଙ୍ଗୁଳି ଟିପର ଆବଶ୍ୟକତା ରହିଛି। କିନ୍ତୁ ଦୁର୍ଯ୍ୟୋଧନଙ୍କର ଏହିଭଳି ଅବସ୍ଥାରେ ରାସନ ବି ଆସିପାରୁନି। ଘରର ଆର୍ଥିକ ପରିସ୍ଥିତିକୁ ଦେଖି ଦୁର୍ଯ୍ୟୋଧନଙ୍କ ନାବାଳକ ପୁଅ ଦାଦନ ଖଟିବାକୁ ଯାଇଛି, ମାତ୍ର ସେ ରୋଜଗାରରେ ପରିବାର ଚଳିବା ଅସମ୍ଭବ। ହଠାତ୍ ତ ଯାଇଥିଲେ ବିଲକୁ ପଡ଼ିକି, ଏଇଭଳିଆ 2 ବର୍ଷ ହେଲା ପଡ଼ିକି ବହୁତ କଷ୍ଟ ଲଭୁଛିନି, ଆଉ ଖାଇବା ଗୁଣ୍ଡା ପାଉନାହାନ୍ତିନି, 2 ଦିନରେ 3 ଦିନରେ ବକ୍ତେ ପାଉଛିନି, ଆଉ ବାହାରି ଝିଅଟି ଆସି ବୋଇ ରହିଛି ପାଖରେ, ପୁଅ ଛୋଟ ପୁଅ ପିଲା ଆଉ ଛୋଟ ଝିଅଟି ଅଛି, ତା ପରିବାରକୁ ଛାଡ଼ି ବାହାରି ଝିଅ ଆସିକି ଏଠି ବାପ କତିରେ ପଡ଼ିକି ରହିଛି, ଆପଣମାନେ ଯାହା ସାହାଯ୍ୟ ତାଙ୍କୁ କରିବେ। ତାର ସେ ତ କେବଳ ସେ ହିଁ ଖଟିଲେ ହେବ, ତାର ପରିବାରକୁ ପୋଷଣ କରିବାର କେହି ନାହାନ୍ତି, ଛୋଟ ପିଲା ତ ସେମିତି ଅସୁବିଧାରେ ପଡ଼ିଛି। ଗାଁ ଲୋକ ଯାହା ସାହାଯ୍ୟ କରୁଛନ୍ତି କିମ୍ବା କିଏ କେମିତି କ'ଣ ସାହାଯ୍ୟ କରୁଛନ୍ତି, ତ ସେ ପ୍ରାୟତଃ ମିଶେ ମୋ ସାଙ୍ଗରେ, ତେଣୁ ବହୁତ ଅସୁବିଧାରେ ଅଛି, ତା ଘର ଦ୍ୱାରା ନାହିଁ, ଛୋଟ ଛୁଆ ଅଣ୍ଡରେଜ୍ ପିଲାଟା, ସେ କେଉଁଠି କ'ଣ କାମ କରିକି, ତ କେମିତି କ'ଣ ହେବ? ଗଭର୍ଣ୍ଣମେଣ୍ଟ ଯଦି କିଛି ସହାୟତା ପ୍ରଦାନ କରନ୍ତା ତ ଠିକ୍ ହୁଅନ୍ତା। ଅସହାୟ ଦୁର୍ଯ୍ୟୋଧନଙ୍କ ପରିବାର ଏବେ ଅସହାୟ, ପକ୍କା ଘର, ରାସନ ସବୁ ଯୋଜନାରୁ ବଞ୍ଚିତ ଏହି ଗରିବ ହିତାଧିକାରୀ। ମାତ୍ର ସବୁ ଜାଣି ନୀରବ ପ୍ରଶାସନ। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଦୁର୍ଯ୍ୟୋଧନଙ୍କ ପରିବାରକୁ ସାହା ଦେଉଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।